এই মাটির বাসন মাটির গর্ব আগামী দিনের নিশ্চিত ভাবে এই মাটির সমাজ সমগ্র ওড়িশার নিশ্চিত ভাবে মাটির বাসন করিবে আশা বিশ্বাস রখিଛୁ তবে আজর এই সারস্বত মঞ্চকে রোধিমন্ত করিবা যে প্রণাম ব্যক্তিত্ব মানে আম গহরে উপস্থিত অଛନ୍ତି ମୁଁ ତାଙ୍କୁ ମଞ୍ଚ ଆହ୍ୱାନ କରିବି ତେବେ ସର୍ବପ୍ରଥମେ ମା ବଳିଦେଙ୍ଗୁଳି ରାଜ ମହୋତ୍ସବ ଆନୁକୂଲ୍ୟରେ ସଂସ୍କାର ରାଜ କବିତା ଅଚର ଏହି ଆଶୟକୁ ରୁଧିମନ୍ତ କରିବା ପାଇଁ कनक लीलशिखरि वसन प्रसजन्त सहज बलभद्रेण बलिना सुभद्रा मत्स्यस्था सकल सुर सेवा बसारद जगन्नाथ स्वामी नयन पथ गाये भव भूमि ओडिशार जनसाधारण आज रज महोत्सव तृतीय दिन में पदार्पण करिसंति अनेक अंचल ए उत्सव मुखरित प्रत्येक हृदय स्पर्शी कथा कविता कहानी एवं आपण माने देखि पारुथबे जेउ भली ढंगरे हमर परंपरा ऐतिह्य प्रतिध्वनित ही चली समस्त कविकूल को बधाई जनाऊँ कृतज्ञता ज्ञापन करुच्ची हे कविकूल तुम्हें सृष्टिर महासंगीत तुम्हें आलोक पथर इंगित तुम्हें स्वप्न कुमुद कमलर तुम्हें अमृत आशा सकलर तुम्हें अमृत आशा सकलर तुम्हें अमृत आशा सकलर मु प्रणाम जनाऊँ मंचासीन समस्त निज गुण गरियान निज गुण महियान ओडिशार केवल साहित्य जगत नुहे शिक्षा जगत नुहे सबुटी क्षेत्र में विचित्र घटना मान प्रणाम जनाऊँ बधाई जनाऊँ कृतज्ञता ज्ञापन करुच्ची आम संस्कार कमिटीर कविता आयोजक बंधु मान को बधाई जन आसतु आम कार्य को आगे नवा सर्वप्रथम आह्वान करी जो कवि मैंने आसी सब नंबरिंग हो जाइए सर्वप्रथम दीर्घ 60 किलोमीटर दूर आसी जो कवि मैंने नाम मोर हस्तगत एवं सेमाने भी मोर केवल नुहे आम भास्कर चंद्र पाढ़ी बाबूर ननांकर से भी मोर अंतरंग लेंका बाबूर अंतरंग आम समस्त परिवार सदस्य हो जाती रमाकांत भाई दीनरंजन भाई आ विश्वनाथ भाई मु देखुची बोध हुए बिलमंगल निशा ठारू आहरी अधिक बड़ निशा होची कवितार निशा माने दीर्घ 60 किलोमीटर ऊर्ध बंगोपसागर कूलू 3 अंचल आज आसिक मेघाच्छन्न समय पहुंची आह्वान करुच्ची आज कांत कवि साहित्य परिषद भद्रक सह संपादक श्रीयुक्त रमाकांत दास महोदय को आह्वान करी निजर कविता उपस्थापन करेंगे श्रीयुक्त दास महोदय क्षमा करेंगे गोटे समाज हे मोर मनीष समाज आम आसी आह्वान आस पुणी जगी जीवा आम प्रकृति को करिबा बरण प्रकृति को करिबा बरण संसार हित पाई गछ बंचाई जीव जगत को संसार हित पाई गछ बंचाई जीव जगत को सभ्य आम नष्ट करि थाउ काटी आदरी निजर स्वार्थ को आदरी निजर स्वार्थ को
ବରଣ କଲେ ପ୍ରକୃତିକୁ ସୃଷ୍ଟିରେ ଗଛ ଲତା ବଞ୍ଚିଯିବ। ବରଣ କଲେ ପ୍ରକୃତିକୁ ସୃଷ୍ଟିରେ ଗଛ ଲତା ବଞ୍ଚିଯିବ। ବଞ୍ଚିଗଲେ ବୃକ୍ଷରାଜି ପୁଣି କୋଟି ଗୁଣରୁ ଅତୀତ ଯେ ରୂପରୁ ବଞ୍ଚିତ ହରିହର ବ୍ରହ୍ମା ଚତୁର୍ଥେଇଛନ୍ତି ନିର୍ଗୁଣ ନିଷ୍କାମ ଶୂନ୍ୟ ନାମିକା ଗୁରୁପାଦ ଦୁର୍ଗା ଯାହାଙ୍କ ପାଟି ଦୁଇଚାରି ଶବ୍ଦ ବେଦମନ୍ତ୍ର ହେଇଯାଏ। ପାଟି ଖୋଲିଲେ ବିଶ୍ୱ ବ୍ରହ୍ମାଣ୍ଡର ଛବି ଦେଖିଲେ ସେ ହେଉଛନ୍ତି ଗୁରୁ। ଆସନ୍ତୁ ସେ ଗୁରୁଙ୍କୁ ଶୁଣିବା। ରବୀନ୍ଦ୍ର କୁମାର ସାହୁ। ସମସ୍ତଙ୍କୁ ହୃଦୟରୁ ପ୍ରଣାମ। କବିତା ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଶବ୍ଦ ଅର୍ଥ ପାଇବାକୁ ଭେଦ ତୁଚ୍ଛାର ମଣିଷ ଅନ୍ଧରେ, ଘୁରେ ବିରଞ୍ଚି ଶଙ୍କର ମଥାରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ। ଗୁରୁ ସଭା ସମିତିର ଊର୍ଦ୍ଧ୍ୱରେ, ଗୁରୁ ସଭା ସମିତିର ଊର୍ଦ୍ଧ୍ୱରେ ନଥାନ୍ତି ଫିତା କଟାରେ, ଗୋଡ଼ାନ୍ତିନି ଉତରି ପଛରେ, ଆଜି କଲମ କହୁଛି କଥାରେ, ଯାହାଙ୍କର ମାନ ଛାଟରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ। ଗୁରୁ କେବେ ନୁହେଁ ଚିତା କଟାରେ, ଗୁରୁ କେବେ ନୁହେଁ ଚିତା କଟାରେ, ଲୁହା ଦେଖି ସିଏ ପାଣି ଦେଇଥାନ୍ତି କହିବାକୁ ଟିକେ ଟାଣରେ, ଚାଲିବା ଶିଖାନ୍ତି ରାଜଧାନରେ ନ ହେବା ପାଇଁ ବାଟ ବଣାରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ। ଗୁରୁ ଥାନ୍ତି ସଫଳ ମଣିଷ ପଛରେ, ଗୁରୁ ଥାନ୍ତି ସଫଳ ମଣିଷ ପଛରେ, ପୁଣି ନିନ୍ଦା ଅପବାଦ ଊର୍ଦ୍ଧ୍ୱରେ, କିଏ ମାନୁ ବା ନ ମାନୁ, କିଏ ମାନୁ ବା ନ ମାନୁ ମଙ୍ଗସଳ ଥାଏ ସଦା ସତ୍ୟ ପଥରେ, କିଏ ମାନୁ ବା ନ ମାନୁ ମଙ୍ଗସଳ ଥାଏ ସଦା ସତ୍ୟ ପଥରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ, ଗୁରୁ ଚାଲନ୍ତିନି କାହା କଥାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ ଇମଙ୍ଗଳ ମନ ଯାହା ଥାଏ ତାହା ସବୁବେଳେ ବାଢୁଛି ଦିଲ୍ଲୀ ମୋର କବି କବୟିତ୍ରୀ ଜ୍ୟେଷ୍ଠଙ୍କୁ ନମସ୍କାର, କନିଷ୍ଠଙ୍କୁ ସସ୍ନେହ ଆଦର, ସମବୟସୀ ବନ୍ଧୁଏ ସ୍ଥାନ ଟିକେ ଦେବେ ହୃଦୟ। ସଂଯୋଜନା ପର୍ବ ଆଗୁ ଏତିକି ମିନତି କରୁଛି ଏ କ୍ଷୁଦ୍ର ସଂଯୋଜକ ଦାଶରଥୀ, ଦୋଷ ତ୍ରୁଟି କ୍ଷମା ଦେବେ ଓଡ଼ିଆର ଗୁଣେ, ଭାବି ନିଜ ଭାଇ ବନ୍ଧୁ ପରିବାର ଜଣେ, ଭାବି ନିଜ ଭାଇ ବନ୍ଧୁ ପରିବାର ଜଣେ। ବିଚିତ୍ରଙ୍କ ପାଇଁ କେବଳ ଏତିକି କହିବି, ଆଜିର କବିତା ମଞ୍ଚର ଅନ୍ତରାଳରେ ଥାଇ ଆମମାନଙ୍କୁ ଏକାଠି କରିବାରେ ଯୋଉ ପ୍ରଚ୍ଛନ୍ନ ଭୂମିକା ଯାହାଙ୍କର ଅଛି ସେ ହେଉଛନ୍ତି ଶ୍ରଦ୍ଧାୟ ବିଚିତ୍ର। ତାଙ୍କ ପାଇଁ ଏତିକି କହିବି, ତୋ ପାଇଁ ସମୟ ହେଉ ପରିବ୍ୟାପ୍ତ କାଳ ମହାକାଳ, କ୍ରମବର୍ଦ୍ଧମାନ ହେଉ ଜୀବନର ପ୍ରତିଟି ଅଧ୍ୟାୟ, ମୋତିଝରା ହଉ ସ୍ୱପ୍ନ ସମ୍ଭାବନା ଯେତେ, ତୋଥରେ ବିଚ୍ଛିନ୍ନ କରୁ ଘୃଣ୍ୟ ଆତ୍ମକୈନ୍ଦ୍ରିକ ଚିନ୍ତାରୁ, ତୋଥରେ ବିଚ୍ଛିନ୍ନ କରୁ ଘୃଣ୍ୟ ଆତ୍ମକୈନ୍ଦ୍ରିକ ଚିନ୍ତାରୁ। ଏବେ ନିବେଦନ କରିବ ମଞ୍ଚକୁ ସୁଦର ତିହିଡ଼ିରୁ କାଞ୍ଚ କବି ସାହିତ୍ୟ ସଂସଦ ବ୍ୟକ୍ତିମାନଙ୍କୁ ମୋର ମଧ୍ୟ ସେହି ଅଜସ୍ର ପ୍ରଣାମ ଜଣାଇବା ସହିତ ଏ ଯେଉଁ ବିପ୍ଳବ ବାବୁ ଆମର କି ବାବୁ ଆମର ବିଚିତ୍ର ବାବୁଙ୍କୁ କାନ୍ତ କବି ସାହିତ୍ୟ ପରିଷଦ ଅନେକ ଅନେକ ସାଦର ଶୁଭେଚ୍ଛା ଜଣାଉଛି ଏଥିପାଇଁ କି ସକାଳୁ ସକାଳୁ ଆମ ସମସ୍ତଙ୍କୁ ମନେ ପକାଇ ଦେଇଛନ୍ତି ଏଇଠିକି ଆସିବା ପାଇଁ। ତେବେ ସମସ୍ତଙ୍କୁ ଧନ୍ୟବାଦ। ତେବେ ମୋର କବିତାର ଶୀର୍ଷକ ନୁହଁଇ ତ ସିଏ କେହି ଆଉ। ସ୍ୱର୍ଗ ମର୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡ, ବନ୍ଧାଜାର ପଣତ କାନିରେ, ରାମାୟଣ ମହାଭାରତ ଗୀତା ଭାଗବତ ଛନ୍ଦାଜାର ଅମୃତ କଣ୍ଠରେ। ସ୍ୱର୍ଗ ମର୍ତ୍ୟ ପାତାଳ 14 ବ୍ରହ୍ମାଣ୍ଡ, ବନ୍ଧାଜାର ପଣତ କାନିରେ, ରାମାୟଣ ମହାଭାରତ ଗୀତା ଭାଗବତ ଛନ୍ଦାଜାର ଅମୃତ କଣ୍ଠରେ। ନୁହଁଇ ତ ସେ କେହି ଆଉ, ନୁହଁଇ ତ କେହି ସିଏ ଆଉ, ସେ ମୋର ଆପଣାର ବୋଉ, ସେ ମୋର ଆପଣାର ବୋଉ। ଜୀବନର ଯେତେ ଦୁଃଖ ଅଣ୍ଟିରେ ଖସିଛି, ଜୀବନର ଯେତେ ଦୁଃଖ ଅଣ୍ଟିରେ ଖସିଛି, ସନ୍ତାନ ବେଦନା ଆଖି ଲୁହେ ସ୍ୱଚ୍ଛତା ମେଣ୍ଟିଛି, ସନ୍ତାନ ବେଦନା ଆଖି ଲୁହେ ସ୍ୱଚ୍ଛତା ମେଣ୍ଟିଛି। ସବୁ ଦୁଃଖ ସହି ସହି ଲୁହତକ ପିଇ ପିଇ, ସବୁ ଦୁଃଖ ସହି ସହି ଲୁହତକ ପିଇ ପିଇ, ପସରା ଭିତରୁ କେବଳ ସୁଖକୁ ଖୋଜିଛି, ପସରା ଭିତରୁ କେବଳ ସୁଖକୁ ଖୋଜିଛି। ନୁହଁଇ ତ ସେ କେହି ଆଉ, ନୁହଁଇ ତ କିଏ ସେଇ ଆଉ, ସେ ହେଉଛି ମୋର ଆପଣାର ବୋଉ। ଟିକେ ଶୁଣିଯାଅ, ପରେ ହେଯିବ ପରେ ବୁଝିବ, ଏବେ ଖାଲି ଟିକେ ଶୁଣିଯାଅ। ତମେ ମୋର ଇରମ ଦେଖିଛ, ତମେ ମୋର ରକ୍ତ ରଞ୍ଜିତ ଶହୀଦ ନଗର ଦେଖିଛ, ତମେ ମୋର ଝିଅ ପରିବିହାକୁ ବି ଚିହ୍ନିଛ, ତାହେଲେ ନିଶ୍ଚୟ ଅନୁମାନ ଲଗେଇ ପାରିବ ମୋ ବୀରତ୍ୱର କାହାଣୀ। ତମେ ତାହେଲେ ନିଶ୍ଚୟ ଅନୁମାନ ଲଗେଇ ପାରିବ ମୋର ବୀରତ୍ୱର କାହାଣୀ, ମୋ ବିପ୍ଳବର ଗାଥା। ଶହ ଶହ ମରିଥିଲେ ଇରମରେ, କିନ୍ତୁ ବିଦେଶୀ ଆଗେ ନୁଆଇ ନଥିଲେ ମଥା।
ଶହ ଶହ ମରୁଥିଲେ ଇରମରେ କିନ୍ତୁ ବିଦେଶୀ ଆଗେ ନୁଆଇ ନଥିଲେ ମଥା। ତମେ ଜାଣିଛ ମୁଁ ଭଦ୍ର ଲୋକଙ୍କ ସହର, ତମେ ଜାଣିଛ ମୁଁ ଭଦ୍ର ଲୋକଙ୍କ ସହର, ମୁଁ ଭଲ କରି ରଖେ ଅଭଦ୍ରଙ୍କ ଖବର। ମୁଁ ମୋ ଛାତିରେ ବହିଛି ସାଳନ୍ଦୀ ମା ଭଦ୍ରକାଳୀ ଆଉ ବାବା ଆଖଣ୍ଡଳମଣିଙ୍କ ଆଶୀର୍ବାଦରେ ଲକ୍ଷ ଲକ୍ଷ ପ୍ରାଣ। ଶବ୍ଦ କି ବାକ୍ୟ ନୁହେଁ, ପ୍ରାଣ ସତ୍ତା ଅଛି ତୋ ଦେହରେ, ଶୁଣିବୁ ପାଠକ ଅନ୍ତର। ଏ ସଂସାରେ ଘରେ ଘରେ ସଂସ୍କାର ଆଣିବୁ, ତେବେ ସିନା ହେବୁ ଜଗଜ୍ଜିତା। ଏ ମୋର ପ୍ରିୟ କବିତା। ରଖିବୁ ତୁ ମୋର ଏଇ କଥା, ରଖିବୁ ତୁ ମୋର ଏଇ କଥା, ବିଶ୍ୱର ପ୍ରତିଟି ପ୍ରାଣରେ ସୁଖୀ ଅବା ଦୁଃଖୀ ଜନଠାରେ, ଛବିଙ୍କର ମନ ହୃଦୟରେ କାମ କ୍ରୋଧ ଲୋଭ ମୋହ ମଦ ଆଶ୍ଚର୍ଯ୍ୟ ଷଡ଼ରେ ତୁ ସ୍ଥାନ ନ ନିଅନ୍ତୁ ଦେବୁକେ ବାରବାର। ସବୁରି ପ୍ରାଣରେ ଥାଉ ଭାଇଚାରା ଆଉ ବିଶ୍ୱ ପ୍ରତି ଫୁଟି ଉଠୁ ହସ ସବୁରି ମୁଖରେ, ପ୍ରଭୁ ନାମ ଥାଉ ସବିଙ୍କ ତୁଣ୍ଡରେ, ସଂସାରର ଦୁଃଖ ବିଦୂରିତ ହେଉ, ସାରା ବିଶ୍ୱ ମଧୁମୟ ହେଉ। କର୍ମବୀର ହୁଅନ୍ତୁ ସମସ୍ତେ, କର୍ମବୀର ହୁଅନ୍ତୁ ସମସ୍ତେ, ଦୂର ହେଉ ଅଭାବ କଷଣ, ବସୁନ୍ଧରା ସବୁଜିମା ହେଉ, ଶିଳ୍ପ ବାଣିଜ୍ୟ ବିକଶିତ ହେଉ, ଶିକ୍ଷା ସ୍ୱାସ୍ଥ୍ୟ ଅଗ୍ରଗତି ଘଟୁ। ଥାଳି କିନ୍ତୁ ଏଠି ଅରୁଆ ଚାଉଳ, ଫୁଟିଲେ ହୋଇ ଭାତ, ଫୁଟିଲେ ହୋଇ ଭାତ। ଦର୍ଶକ ବନ୍ଧୁ ଆସନ୍ତୁ ଆମେ ଆଗେଇ ଯିବା। ଆଜିର କବିତାର ଶୀର୍ଷକ ହେଉଛି ମୋ ଶାଳୀଲୋ। ଆଜି ଶେଷ ରଥରେ ରୋମାନ୍ସ କରିବା ସେ ଶାଳୀ ସହିତ। ଶାଳୀଲୋ ତୁମ କେନ୍ଦ୍ରାପଡ଼ା ରସା ବଳିଲୋ, ଶାଳୀଲୋ ତୁମ କେନ୍ଦ୍ରାପଡ଼ା ରସା ବଳିଲୋ, ମନ ଛକ ଛକ ଲାଗେ ଟକ ଟକ, ତୋତେ ଗୋଟା ଦିଅନ୍ତିକି ଗିଳିଲୋ, ଶାଳୀଲୋ ତୁମ କେନ୍ଦ୍ରାପଡ଼ା ରସା ବଳିଲୋ। ଆଲୋ ମୋ ଶାଳୀ ତୁ ଅଠୁ ସିନା କାଳି, ତୋର ବୁଢ଼ୀ ପରି ଗାଳି ଦେହେ ଯାଏ ବୋଲି, ହୃଦୟଟାକୁ ଖୋଲି ଭଲ ପାଏ ବୋଲି, ତଥାପି ମାରେ ମୁଁ ତାଳିଲୋ, ଶାଳୀଲୋ ତୁମ କେନ୍ଦ୍ରାପଡ଼ା ରସା ବଳିଲୋ। ସେଦିନର କଥା ପାରୁନି ମୁଁ ଭୁଲି, ମୁହଁ ସଂଯୋଗରେ ଦେଲୁ ତୁ ଅଙ୍ଗାଳି, ମୋ ବେକରେ ଦୁଇ ହାତ ସନ୍ଧି ଦେଇ ଖେଳୁଥିଲୁ ଟିକେ ଦୋଳିଲୋ, ଶାଳୀଲୋ। ସ୍କୁଲ ସିଲାବସ୍ ସରିନି ତୋହର, ସ୍କୁଲ ସିଲାବସ୍ ସରିନି ତୋହର, ପ୍ରେମରେ କିନ୍ତୁ ତୁ PhD ହୋଲ୍ଡର, ଦାନ ପକେଇକି ସାପ ସିଡ଼ି ଖେଳ ଖେଳେଇଲୁ ସାର ଚାଳିଲୋ, ଶାଳୀଲୋ ତୁମ କେନ୍ଦ୍ରାପଡ଼ା ରସା ବଳିଲୋ। Climax in very beautiful, climax in very beautiful, danger zone ରେ ଲାଗୁଥିଲା ଦେଖି ତ ଭଉଣୀ ମାନେ ମୋ ଘରଣୀ, ଦେଖି ତ ଭଉଣୀ ମାନେ ମୋ ଘରଣୀ, ରାଗରେ ଗଲା ସେ ଦଳିଲୋ, ଶାଳୀଲୋ ତୁମ କେନ୍ଦ୍ରାପଡ଼ା କଥା ରଖି ଏ ମାଟିକୁ ପବିତ୍ର କରିବା ପାଇଁ ଆସିନ ସମସ୍ତ ଗୁରୁଜନ ଏବଂ ପ୍ରଣମ୍ୟ ଅତିଥିମାନଙ୍କୁ ମୋର ବିନମ୍ର ପ୍ରଣାମ। ମୋର କବିତାର ଶୀର୍ଷକ ସାମ୍ପ୍ରତିକ। ମଣିଷ ଜଙ୍ଗଲର ଜନ୍ତୁ ନୁହଁ, ମଣିଷ ଜଙ୍ଗଲର ଜନ୍ତୁ ନୁହଁ, ତା ପାଇଁ ମାରଣାସ୍ତ୍ର ଲୋଡ଼ା। ମଣିଷ ଜଙ୍ଗଲର ଜନ୍ତୁ ନୁହଁ, ତା ପାଇଁ ମାରଣାସ୍ତ୍ର ଲୋଡ଼ା। କେଉଁ ଆଦିମତା ଭିତରେ ମଣିଷ ଆଉ ମଣିଷ ପଣିଆ, କେଉଁ ଆଦିମତା ଭିତରେ ମଣିଷ ଆଉ ମଣିଷ ପଣିଆ, ଜୀବନର ନିରସତା ଓ ସରସତା, ଜୀବନର ନିରସତା ଓ ସରସତା ଓ ଅସହାୟତା, ପୁଣି ସଂଘର୍ଷ ସକାଶେ ଦରକାର ଏକ ସ୍ୱତନ୍ତ୍ର ଖସଡ଼ା, ଦରକାର ଏକ ସ୍ୱତନ୍ତ୍ର ଖସଡ଼ା। ମଙ୍ଗା ମାଳରେ ଜର୍ଜରିତ ଆଜି ଏଥର ବ୍ରଜମୁ, ଗ୍ରୀଷ୍ମ ବର୍ଷାର ସନ୍ଧିକ୍ଷଣ ମଧ୍ୟରେ ଆସଇ ରଜ ପରବ, ପ୍ରକୃତି ପୂଜାର ପରମ୍ପରା ଇଏ ଓଡ଼ିଆ ଜାତି ଗୌରବ। ଆକାଶେ ଦିଶେନି ମେଘ ଆସ୍ତରଣ, ଆସି ନାହିଁ ମୌସୁମୀ, ସମ୍ପର୍କର ସୂତା ଛିଡ଼ି ଛିଡ଼ି ଯାଏ, ସବୁ ଲାଗେ ମରୁଭୂମି। ସମ୍ପର୍କର ସୂତା ଛିଡ଼ି ଛିଡ଼ି ଯାଏ, ସବୁ ଲାଗେ ମରୁଭୂମି। ଜମି କର୍ଷଣ ବୀଜ ବପନ ହେଉନାହିଁ ଆଜି ଆଗ ପରି, ଯନ୍ତ୍ର ଦାନବ ମଣିଷ ମନରୁ ଉପମଞ୍ଚରେ ଉପସ୍ଥିତ ସମସ୍ତ ସାରସ୍ୱତ ସାଧକ ସାଧିକା ଭାଇ ଭଉଣୀମାନଙ୍କୁ ମୋର ଯଥାମାନ୍ୟ। ମୋ କବିତାର ଶୀର୍ଷକ ସବୁଠୁ ମିଛେଇ ଅଟେ ମୋ ବୋଉ।
ସବୁଠୁ ମିଛେଇ ଅଟେ ମୋ ବୋଉ। ଯିଏ ଯାହା ମତେ କହିଲେ କହୁ, ଯିଏ ଯାହା ମତେ କହିଲେ କହୁ, ସବୁଠୁ ମିଛେଇ ଅଟେ ମୋ ବୋଉ। ବଡ଼ ହେବା ପରେ ବୁଝୁଛି ଏବେ, ସତ କହେ ନା ସେ କାହିଁକି କେବେ। ଭାବୁଛି ମୁଁ ହିଁ ବଡ଼ ଅଭିନେତ୍ରୀ ଅଟଇ ସେହି। ସଭିଙ୍କର ଦାଉ ସହି ସହିକି, ସଭିଙ୍କର ଦାଉ ସହି ସହିକି, ଆଖିର ଲୁହକୁ ଓଠେ ପିଇକି, ଆମ ଆଗେ ହସେ ମୁରୁକି ହସ, ନଥାଏ ମୁହଁରେ ଟିକିଏ ରୋଷ। ଲାଗେ ଏମିତି ପୁଳେ ରତ୍ନ ପାଇ ଗଲା ଯେମିତି। ପିଲାବେଳ କଥା ମନେ ପଡୁଛି, ପିଲାବେଳ କଥା ମନେ ପଡୁଛି, କେତେ ଅଭାବରେ ଦିନ କଟିଛି। ସେଇଥିରେ ବୋଉ କଷଣ ସହି, ପଛକୁ ଥରୁଟେ କେବେ ନ ଚାହିଁ, ଆମରି ମୁହଁ ଅନାଇ ପଥର କରିଛି ଦେହ, ଅନାଇ ପଥର କରିଛି ଦେହ। ଗୋଟେ ଗୋଟେ ଦିନ ଉପାସ ରହି, ଗୋଟେ ଗୋଟେ ଦିନ ଉପାସ ରହି, ଆମକୁ ଖୁଆଏ ଆହାର ଦେଇ, ପଚାରିଲେ କହେ ଖାଇଛି ନୁହିଁ, ଭୋକ ପରା ମୋର ପେଟରେ ନାହିଁ। ନ ହୋଇ ଦୃଷ୍ଟ ସେତକ ଖାଇକି ହୁଅ ସନ୍ତୁଷ୍ଟ। ଆମ ପାଇଁ କେତେ ଗାଳି ଖାଇଛି, ଆମ ପାଇଁ କେତେ ଗାଳି ଖାଇଛି, ପଚାରିଲେ କହେ ହୋଇନି କିଛି। କାନ୍ଦୁଥିବ ଲୁହ, କାନ୍ଦୁଥିବ ଲୁଚି ଲୁହକୁ ଢାଳି, ମିଛରେ କହିବ ପଡ଼ିଲା ଧୂଳି। ଖେଳିବ ଯାଅ ମୋ କାମ ମତେ କରିବାକୁ ଦିଅ। ସବୁ ସବୁ ଦିଅଣକୁ ପରସି ଦିଏ, ସବୁ ଦିଅଣକୁ ପରସି ଦିଏ, ନିଜେ ଲେମ୍ବୁ ଦଳି ପଖାଳ ଖାଏ। ସାତ ସିଆ ଲୁଗା ପିନ୍ଧେ ସେ ନିଜେ, ଆମ ପାଇଁ ନୂଆ କପଡ଼ା ଖୋଜେ। ମିଛରେ କହେ ଏଇଠି ତ ପରା ନୂଆ ପିଲାଏ। ଆମ ଭବିଷ୍ୟତ ସପନ ଦେଖି, ଆମ ଭବିଷ୍ୟତ ସପନ ଦେଖି, ନିଜ ସୁନା ରୂପା ଦେଇଛି ବିକି। କେତେ ଓଷା ବ୍ରତ ଆମରି ପାଇଁ କରିଛି ନିର୍ଜଳା ଉପାସ ରହି। କହିଲେ କହେ ଖାଇ ନାହିଁ ବୋଲି କହିଲା କିଏ। ଏବେ ବଡ଼ ହୋଇ ବୁଝୁଛି ମୁହିଁ, ଏବେ ବଡ଼ ହୋଇ ବୁଝୁଛି ମୁହିଁ, ବୋଉ ମିଛ କହୁଥିଲା କିମ୍ପାଇଁ, ସୁଝି ପାରିବୁନି ତାହାର ଋଣ। ତାସେବାରେ ଯାଉ ଆମ ଜୀବନ, ଶାନ୍ତି ମିଳିବ ଆମରି ଜନ୍ମ ସାର୍ଥକ ହେବ, ଆମରି ଜନ୍ମ ସାର୍ଥକ ହେବ।